ତୃତୀୟ ଶ୍ରେଣୀର ଗଣିତ କାଳାଂଶକୁ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରସଙ୍ଗ ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ କିଏ ବଡ଼ ଆଉ କିଏ ସାନ ବା କିଏ ବେଶୀ କିଏ କମ୍, ଏହି ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମ 1 ନମ୍ବରକୁ ଆମେ ଲକ୍ଷ୍ୟ କରିବା। ଏଠି ମୁଁ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି, 524, 310। ୟାଙ୍କ ଭିତରୁ କିଏ ବଡ଼ କିଏ ସାନ ବାଛିବା ପୂର୍ବରୁ ଗୋଟେ କଥାକୁ ମନେ ରଖିବ ଯେ ବଡ଼ ସାନ ବାଛିବା ସମୟରେ ଆମର କେତେଟା ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା, ଆର ଯେଉଁ ଶେଷ ସ୍ଥାନ ଅଛି, ସେଇଟା ହେଉଛି ଶତକ ଘର। ସେଇ ଶତକ ଘରର ସଂଖ୍ୟା ଦୁଇଟିକୁ ଆଗ ଲକ୍ଷ୍ୟ କରିବ। ତାପରେ ଦେଖିବ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଉପର ସଂଖ୍ୟାର ଶତକ ଘରର ସ୍ଥାନ ହେଉଛି 5, ତଳ ସଂଖ୍ୟାର ଶତକ ଘରର ସ୍ଥାନ ହେଉଛି 3। ଏଠି 5 ଆଉ 3 ସମାନ ନାହିଁ। ଏମାନଙ୍କ ମଧ୍ୟରୁ ବଡ଼ ହେଉଛି 5 ଆଉ ସାନ ହେଉଛି 3। ତେଣୁ ଏହି ଦୃଷ୍ଟିରୁ 524 ହେଉଛି ବଡ଼ ସଂଖ୍ୟା। ବା ଏହି ପେଜ୍ର ତଳକୁ ଲକ୍ଷ୍ୟ କର, ଯେପରି ଭାବରେ ମୁଁ ଲେଖିଛି, 524 ବୃହତ୍ତର ଚିହ୍ନ ମଝିରେ ଦିଆହେଇଛି, 310 ସେପଟେ ଲେଖା ହେଇଛି। ଅର୍ଥାତ୍ ୟାକୁ ଇଂଲିଶରେ ଗ୍ରେଟର ଦ୍ୟାନ୍ ଚିହ୍ନ ବୋଲି କୁହନ୍ତି। ପ୍ରଥମେ 524 ଥିବାରୁ ସେ ଚିହ୍ନଟା ସେଇପଟକୁ ଦିଆହେଇଛି। ଏଠାରେ 524 ହେଉଛି ବଡ଼ ସଂଖ୍ୟା। ଏବେ ନମ୍ବର 2କୁ ଲକ୍ଷ୍ୟ କରିବା। ଏଠାରେ ମଧ୍ୟ ମୁଁ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି, 427, 409। ଏଠାରେ ସେହିପରି ଭାବରେ ଶତକ ଘର ଆଡ଼ୁ ଆମେ ଲକ୍ଷ୍ୟ କରି କରି ଆସିବା। ଏବେ ଶତକ ଘରେ ଉଭୟ ସଂଖ୍ୟାରେ 4 ଅଛି, ତେଣୁକରି ଏଠି ଆମେ ବଡ଼ ସାନ ବାଛିପାରିବା ନାହିଁ। ଶତକ ଘରକୁ ସ୍କିପ୍ କରିକି ଦଶକ ଘରକୁ ଯିବା। ଦଶକ ଘରେ ଆମେ ଦେଖିବା ଉପରେ 2 ଅଛି ଏବଂ ତଳେ 0 ଅଛି। ତେଣୁକରି 0 2 ମଧ୍ୟରେ ବଡ଼ ହେଉଛି ଆମର 2। ତେଣୁକରି ଏହି ଅନୁସାରେ, ଏହି ସୂତ୍ର ଅନୁସାରେ ଆମର 427 ହେଉଛି ବୃହତ୍ତର ବା ବଡ଼ ସଂଖ୍ୟା ବା ବେଶୀ। 409 ଠାରୁ 427 ହେଉଛି ବେଶୀ। ଏଠି ସେହିପରି ଭାବରେ ଲେଖିବା ଯେପରି ପୂର୍ବ ସଂଖ୍ୟାଟିକୁ ଲେଖିଥିଲେ। 427 ବୃହତ୍ତର ଚିହ୍ନ ଦେବା, ତାପରେ 409, ଅର୍ଥାତ୍ 427 ହେଉଛି ବଡ଼ ସଂଖ୍ୟା। ତାପରେ 3 ନମ୍ବରକୁ ଯିବା। 3 ନମ୍ବରରେ ଦେଖିବା ଆମେ ସେହିପରି ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି, ଗୋଟେ 170, ଗୋଟେ 175। ଏଠାରେ ଆମେ ଆଗ ଶତକ ଘରକୁ ଲକ୍ଷ୍ୟ କରିବା। ଏବେ ଦେଖ, ଶତକ ଘରେ ଉଭୟ ସମାନ ଅଛି, 1 ଅଛି। ତାପରେ ଦଶକ ଘରକୁ ଯିବା। ଦଶକ ଘର ମଧ୍ୟ ଉଭୟ 7 ଅଛି, ତେଣୁକରି ସମାନ ଅଛି। ଶତକ ଘର ସମାନ ଥିବାରୁ ବଡ଼ ସାନ ଆମେ ଏଇ ଦୃଷ୍ଟିରୁ ବାଛିପାରିବାନି। ଦଶକ ଘରେ ଉଭୟ ସମାନ ଥିବାରୁ ସେଠି ମଧ୍ୟ ବଡ଼ ସାନ ବାଛି ହେବନି। ଏବେ ଗୋଟିଏ ଘର ବଳିଛି, ସେଇଟା ହେଉଛି ଏକକ ଘର। ଏକକ ଘରକୁ ଲକ୍ଷ୍ୟ କରିବା, ଯେଉଁଟାକି ଉପରେ 0 ଆଉ ତଳେ 5 ଅଛି। ଯେହେତୁ ତଳେ 5 ଅଛି, ତେଣୁକରି 5 ହେଉଛି ବଡ଼। ତେଣୁ 175 ହେଉଛି ବଡ଼ ସଂଖ୍ୟା। ଏହି ଦୃଷ୍ଟିରୁ ଆମେ ବଡ଼ ସାନ ବାଛିପାରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ କିଏ ବଡ଼ କିଏ ସାନ, ଏହିପରି ଭାବରେ ବାଛିପାରିବା। ଏବଂ ତଳେ ଯେପରି ଲେଖା ହେଇଛି ଲକ୍ଷ୍ୟ କର, 170, ଏଇଟା ହେଲା କ୍ଷୁଦ୍ରତର ଚିହ୍ନ। 175 ଡାହାଣ ପଟେ ଥିବାରୁ 170 ହେଉଛି ସାନ, 175 ବଡ଼। ତେଣୁକରି ଏଠି କ୍ଷୁଦ୍ରତର ଚିହ୍ନ ଦିଆହେଇଛି। 175 ପଟକୁ ସେଇ ପ୍ରକାର ଚିହ୍ନଟା ଦିଆହେଇଛି। ଦୁଇଟା ପଏଣ୍ଟ ଯେଉଁ ପଟେ, ସେଇଟା 175 ପଟକୁ ରହିବ ବା ଏଇଟାକୁ ଲେସ୍ ଦ୍ୟାନ୍ ଚିହ୍ନ କୁହନ୍ତି। ଠିକ୍ ଅଛି, ଧନ୍ୟବାଦ।